ଆଜି ଭେଜ୍ ବିରିୟାନୀରେ ଏମିତି କ'ଣ ଦେଇ ତିଆରି କଲେ ଚାଲନ୍ତୁ ଆଗକୁ ଦେଖିବା। ଆପଣ ଦେଖିକି କହିବେ କେମିତି ହେଲା ଭେଜ୍ ବିରିୟାନୀଟି। ହାଇ ଫ୍ରେଣ୍ଡ, ୱେଲକମ୍ ବ୍ୟାକ୍ ଟୁ ମିନି ବ୍ଲଗ୍। ଆଜି ସନ୍ଧ୍ୟାରେ ଆସି ଟିକେ କାମ ଥିଲା ବୋଲି ତ କିଛି ଖାଇନି, ତ କାମରେ ଡାଇରେକ୍ଟ ଲାଗି ଯାଇଥିଲି। ଆମ ଷ୍ଟାଫ୍‌ମାନଙ୍କ ପାଇଁ କରିକି ଆଜି ଜହ୍ନି ଆଳୁ ତରକାରୀ। ତ ଜହ୍ନି ଆଳୁ ଭାଜିକି କାଢ଼ିଦେଲେ, ତାପରେ ଆମ ଯେଉଁ ମସଲା ବନେଇଥିଲେ ଟିକେ ଅଲଗା ପ୍ରକାର ମସଲା ବନେଇଛି, ଟିକେ ଅଲଗା ବାଦାମ ଫାଦାମ ଦେଇକି। ତ ସେ ମସଲା କଷି ଦେଇକି ସେଥିରେ ଜହ୍ନି ଆଳୁ ପକେଇଦେଲେ। ତାପରେ ଜହ୍ନି ଆଳୁ ପକେଇ ଦେଇକି ତାକୁ ଟିକେ ଭଲ ଭାବରେ କଷିଦେଲେ। ସେ କଷା ହେଇ ଆସିଲା ବେଳକୁ ଟିକେ ପାଣି ଦେଇଦେଲେ, ପାଣି ଦେଇକି ଟିକେ ତାକୁ ଫୁଟେଇଦେଲେ। ଭଲ ଭାବରେ ଫୁଟେଇ ଦେଇକି ତାକୁ ରଖିଦେଲେ, ରେଡ଼ି ହେଇଗଲା ଜହ୍ନି ଆଳୁ ତରକାରୀ। ତାପରେ ଆମ ଗେଷ୍ଟଙ୍କର କିଛି ଅର୍ଡ଼ର ଥିଲା ଭେଜ୍ ବିରିୟାନୀ, ଚିକେନ୍ ବିରିୟାନୀ, ମସଲା ପାମ୍ପଡ଼, ତା ସହିତ ଚିକେନ୍ କରି। ତ ତା ପାଇଁ ଚିକେନ୍ ବସେଇଦେଲେ ପ୍ରେସରରେ ଡାଇରେକ୍ଟ। ତାପରେ ଭେଜ୍ ବିରିୟାନୀ ପାଇଁ ତା ପାଇଁ ପରିବା ଛାଣିକି ରେଡ଼ି କରିଦେଲେ। ମୁଁ ଏପଟେ ଟିକେ ବିରିୟାନୀ ରାଇସ୍ ବି ରେଡ଼ି କରିଦେଇଥିଲି। ତାପରେ ଆରମ୍ଭ କଲେ ଭେଜ୍ ବିରିୟାନୀ। ଭେଜ୍ ବିରିୟାନୀ ପାଇଁ ପ୍ରଥମେ ଟିକେ ମସଲା କଷିଦେଲେ। ମସଲା ଭଲ ଭାବରେ କଷି ଦେଇକି ତାପରେ ସେ ଯେଉଁ ପରିବା ଛାଣିକି ରଖିଥିଲେ ତ ତାକୁ ଟିକେ ପକେଇଦେଲେ। ତାକୁ ପକେଇ ଦେଇକି ଟିକେ ଦହି ଦେଇଦେଲେ। ସେ ଦହି ମସଲା ଭଲ ଭାବରେ ତାକୁ ଟିକେ କଷିଦେଲେ। ତାପରେ ଭଲ ଭାବରେ କଷା ହେଇଗଲା ପରେ ତାପରେ ଟିକେ ରାଇସ୍ ଦେଇଦେଲେ। ରାଇସ୍ ଦେଇକି ଭଲ ଭାବରେ ତାକୁ ଗରମ ମସଲା ଦେଇକି ତାକୁ ପୁରା ସଜେଇ ଦେଲେ। ସଜେଇ ଦେଇକି ଟିକେ 5-10 ମିନିଟ୍ ପାଇଁ ଛାଡ଼ିଦେଲେ ତାକୁ ଟିକେ ହବା ପାଇଁ। ତ 5-10 ମିନିଟ୍ ପରେ ଢାଙ୍କା ଖୋଲି ଦେଖିକି ତ ପୁରା ରେଡ଼ି ହେଇଯାଇଛି। ତ ତାକୁ ଟିକେ ମିକ୍ସ କରିଦେଲେ। ମିକ୍ସ କରି ବାଡ଼ିକି ପୁରା ସଜେଇ ଦେଲେ। ତାପରେ ତାକୁ ସବୁ ଭଲ ଭାବରେ ସଜେଇକି ଦେଲା ପରେ ଏପଟେ ଚିକେନ୍ ବି ହେଇଯାଇଥିଲା। ତ ଚିକେନ୍ ଆଉ ଟିକେ ତାକୁ ଭଲ ଭାବରେ ଫୁଟେଇବା ପାଇଁ ତାକୁ ଟିକେ କଢ଼ାରେ ପକେଇଦେଲି। କଢ଼ାରେ ପକେଇ ଭଲ ଭାବରେ ତାକୁ ଟିକେ ଫୁଟେଇଦେଲେ। ଫୁଟେଇ ଦେଇକି ଟିକେ ଧନିଆ ପତ୍ର ଦେଇକି ଗାର୍ନିସିଂ କରିଦେଲି। ତ ସିଏ ବି ରେଡ଼ି ହେଇଗଲା। ତାପରେ ଯେଉଁ ମସଲା ଏପଟ କଥା କହିଥିଲି, ତ ତା ପାଇଁ ସବୁ ଏପଟେ ମୁଁ ଜିନିଷ କାଟିକି ରେଡ଼ି କରିଦେଇଥିଲି ମସଲା ଗୋଳେଇକି। ତାପରେ ଟିକେ ଦେଇଦେଲି। ତାପରେ ମସଲା ତାପରେ ଟିକେ ପକେଇଦେଲେ। ପକେଇ ଦେଇକି ତାକୁ ଟିକେ ଦେଇଦେଲେ, ସଜ କରି ରଖିଦେଲେ। ତାପରେ ଯେଉଁ ଥିଲା ଆମର ଚିକେନ୍ ବିରିୟାନୀ, ମୁଁ ଏପଟେ ମସଲା କାଟିବା ଭିତରେ ଭାଇ ତାଙ୍କର ଚିକେନ୍ ଫିକେନ୍ କଷି ଦେଇଥିଲେ। ତ ମୁଁ ଗଲାବେଳକୁ ରାଇସ୍ ପକେଇ ଦେଇଥିଲେ। ତ ମୁଁ ସେତିକି ଭିଡ଼ିଓ କରିପାରିଛି। ତ ରାଇସ୍ ପକେଇ ତାକୁ ବି ଭଲ ଭାବରେ ଗରମ ମସଲା ପାଣି ତରକାରୀର ପାଣି ଦେଇକି ତାକୁ ରେଡ଼ି କରିଦେଲେ। ତ ତାକୁ ବି ଟିକେ କଲର୍ ଫଲର୍ ଦେଇକି ଭଲ ଭାବରେ ସଜେଇ ଦେଲେ। ତ ସବୁ ରେଡ଼ି ହେଇଗଲା ପରେ ତାକୁ ସବୁ ଜାଗାରେ ବାଢ଼ିକି ଦେଇଦେଲେ। ତ ଦେଖିବା ତ କେତେ ସୁନ୍ଦର ଭାବରେ ସଜେଇକି ଦେଇଦେଇଛି। ଭାଇ ତାଙ୍କର ନେଇକି ଚାଲିଗଲେ। ତାପରେ ଆମେ ଦି ଭାଇ ଗଲେ ଚାଲ ଟିକେ ଖାଇଦବା, ବହୁତ ରାତି ହେଲାଣି। ତ ଦି ଭାଇ ବସିକି ଖାଇଦେଲେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନେକ୍ସଟ ବ୍ଲଗରେ ଦେଖା ହବା। ଜୟ ଜଗନ୍ନାଥ।